ନବୀନ ବାବୁ, ଆପଣ ଗୋଟେ ନୂଆ ନିୟମ ବାହାର କରିଛନ୍ତି, ଟ୍ରାଫିକ ମଦୁଆମାନଙ୍କୁ ଆରେଷ୍ଟ କରୁଛନ୍ତି। ଆପଣ ଗୋଟେ କହୁଛନ୍ତି ମଦୁଆ ଦୋକାନମାନଙ୍କୁ ଇନସେଣ୍ଟିଭ କ'ଣ ଗିଫ୍ଟ ଦେଉଛନ୍ତି, ଆପଣ କହୁଛନ୍ତି ମଦୁଆ ପିଇଲେ ଆମକୁ ଆରେଷ୍ଟ କରିବେ। ଆପଣ କାମ କରନ୍ତୁ, ମଦୁଆ ପିଇଲେ ବାର୍ରେ ଆମେ ଘରୁ କ'ଣ ଉଡ଼ିକି ଯିବୁ? ଆପଣ ଯେମିତି 108 ରଖିଛନ୍ତି ସେମିତି 100 ନ କରନ୍ତୁ। ମଦୁଆମାନେ ଫୋନ୍ କରିଲେ ବାର୍ରୁ ରିସିଭ୍ କରି ଘରେ ଛାଡ଼ିବେ। ଆଜ୍ଞା, ଆପଣ ବି ଖୁସି, ଆମର ମଦୁଆ ମାନେ ବି ଖୁସି। ନବୀନ ବାବୁ, ଆପଣ ଗୋଟେ ନୂଆ ନିୟମ ବାହାର କରିଛନ୍ତି, ଟ୍ରାଫିକ ମଦୁଆମାନଙ୍କୁ ଆରେଷ୍ଟ କରୁଛନ୍ତି। ଆପଣ ଗୋଟେ କହୁଛନ୍ତି ମଦୁଆ ଦୋକାନମାନଙ୍କୁ ଇନସେଣ୍ଟିଭ କ'ଣ ଗିଫ୍ଟ ଦେଉଛନ୍ତି, ଆପଣ କହୁଛନ୍ତି ମଦୁଆ ପିଇଲେ ଆମକୁ ଆରେଷ୍ଟ କରିବେ। ଆପଣ କାମ କରନ୍ତୁ, ମଦୁଆ ପିଇଲେ ବାର୍ରେ ଆମେ ଘରୁ କ'ଣ ଉଡ଼ିକି ଯିବୁ? ଆପଣ ଯେମିତି 108 ରଖିଛନ୍ତି ସେମିତି 100 ନ କରନ୍ତୁ। ମଦୁଆମାନେ ଫୋନ୍ କରିଲେ ବାର୍ରୁ ରିସିଭ୍ କରି ଘରେ ଛାଡ଼ିବେ। ଆଜ୍ଞା, ଆପଣ ବି ଖୁସି, ଆମର ମଦୁଆମାନେ ବି ଖୁସି।